ଡହଡହ ଖରା ସାଙ୍ଗକୁ ଦାଉ ସାଜୁଛି ଜଳକଷ୍ଟ। ମୟୂରଭଞ୍ଜ ଶୃକୁଳି ବ୍ଲକ ଅନ୍ତର୍ଗତ ଉଡାଣ ଗାଁ କପିଳେଶ୍ୱର ଗାଁରେ ଉତ୍କଟ ଜଳ ସମସ୍ୟା। ତାତି ବଢ଼ିବା ସହ ବଢ଼ିଛି ଜଳକଷ୍ଟ। ଏହି ଗାଁରେ ଶତାଧିକ ପରିବାର ବସବାସ କରନ୍ତି, ମାତ୍ର ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଗାଁରେ ଜଳ ଯୋଗାଣ ପାଇଁ ବସୁଧା ଯୋଜନାରେ ପାଇପ୍ ବିଛାଯାଇଛି, ସ୍ଥାନେ ସ୍ଥାନେ ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ମାତ୍ର ଆସୁନି ପାଣି। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଖରାଦିନେ ଏହା ଶୁଖିଯାଇଥାଏ। ଟୋପାଏ ପାଣି ପାଇଁ ଲୋକେ ଡହଳ ବିଖଳ ହୋଇଥାନ୍ତି। ପାଣି ସମସ୍ୟା ପାଇଁ ଗ୍ରାମବାସୀ ସରପଞ୍ଚଙ୍କଠାରୁ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ବି ଦୂର ହେଉନି ଜଳ କଷ୍ଟ। ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି, ଗୋଟିଏ ବି ନଳକୂପ ନାହିଁ କି ପାଣି ସପ୍ଲାଇ ହେଉଥିବା ସେସବୁର ସୁବିଧା କିଛି ନାହିଁ। କିନ୍ତୁ ସାର୍ ଟୋଟାଲ ଗାଁଟାକୁ ପାଣି ଗଲା, କିନ୍ତୁ ଏଇଠୁ ଗଲା ପରେ ସାର୍ ସେଇ ସାଇଡ଼ ଟିକେ କମ୍ ପାଣି ଉଠୁଛି, ଆଉ ଟୋଟାଲ ଆମର ଆଉ ଗୋଟେ ସାଇଜ ଉଡ଼ାଣ ସାହି ସେଠି ସାର୍ ବିଲକୁଲ ପାଣି ଯାଉନି କି ଟାଙ୍କି ହେଇଛି କିନ୍ତୁ ପାଇପ୍ କନେକ୍ସନ୍ ହେଇଛି। ଗାଁରେ କେବଳ ଜଳ କଷ୍ଟ ଅଛି ତାହା ନୁହେଁ, ରାସ୍ତା ମଧ୍ୟ ଏକ ପ୍ରମୁଖ ସମସ୍ୟା ପାଲଟିଛି। ମୁଖ୍ୟ ବଜାରଠାରୁ ଗାଁକୁ ଯିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ଅଣଓସାରିଆ ରାସ୍ତା ଦେଇ ଗାଡ଼ି ମୋଟର ଯାଇପାରେନି, କୌଣସି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସଟିଏ ବି ଆସିପାରେନି, ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବର୍ଷ ବର୍ଷ ପରେ ବି ପକ୍କା ରାସ୍ତା ଏଠାରେ ସ୍ୱପ୍ନ। ଗାଁରେ କାହାରିକୁ ପକ୍କା ଘର ମିଳିନାହିଁ କି ଭତ୍ତା ମଧ୍ୟ ମିଳେନି, ଖୁବ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଆଉ ଆମେ ଯେତେ ଦରଖାସ୍ତ ଦେଲେ ବି ସରପଞ୍ଚ ବି ଶୁଣୁନାହାନ୍ତି, ବିଡ଼ିଓ ବି ଶୁଣୁନାହାନ୍ତି। ରାସ୍ତା ସାର୍ ଆମର ଏଇଟା ଯାଇଛି କଲେଜ ଛକ ବାହାରିବ, କିନ୍ତୁ ଅବସ୍ଥା ଅଛି ଖରାପ ଅଛି ରାସ୍ତା, ଆପଣ ତ ଦେଖୁଛନ୍ତି। କୁହା ହେଇଥିଲା ସରପଞ୍ଚକୁ ବି ମଝିରେ ଦିଆ ହେଇଥିଲା, ପଞ୍ଚାୟତରେ ଆମକୁ ଜଣା ହେଇଥିଲା ଯେ ରାସ୍ତାଟା କ୍ଲିଅର୍ ହଉ, କଲେଜ ଛକକୁ ବାହାରୁ ଯିବା ଆସିବା ସୁବିଧା ହେବ। ଖରାଦିନରେ ତ ଯାଇ ହୁଏ ସାର୍, ବର୍ଷା ଦିନରେ ତ ଗୋଟେ ପୁରା କାଦୁଅ ରୁହେ, ଯାଇ ହୁଏନି। ଗାଁକୁ ବାଟ ହୁଡ଼ିଛି ବିକାଶ, ଚଢ଼ିପାରିନି ବିକାଶର ସିଢ଼ି। ପକ୍କା ଘର, ଆବାସ, ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।